କିଛି ନାହିଁ ଆଗେ ଯାଇକିନା ବାଣ୍ଡ ପାନ ପ୍ରୋଜେକ୍ଟ ଓପନ କରି ଯାହାର ହଉ ବାଣ୍ଡ ଓପନ କର ବାଣ୍ଡ ବ୍ଲଗରେ ଆସିବ ମୋ ଦିମାଗ ଖରାପ କରୁଛି ଏଇଟା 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 ତ ହଗିଆ ଷ୍ଟାଣ୍ଡ ନା ଏଇଟା ତ ହଗିଆ ଷ୍ଟାଣ୍ଡ ଲେସ୍ମି ଘୁଅ ମାରିଦେଲି ନା କଣ ବେଳ ନା ନା ଓକେ ଓ ମାଇ ଗଡ ଏ ଚପଲ ଖୋଲି ଯାଅ କାଇଁ ହଁ ମୋ ବାଳା ନା ଇରେ ତା ଭିତରୁ ଚପଲ ପିନ୍ଧି ଯାଆନ୍ତିନି ନା ଓ ମାଇ ଗଡ ସେଟା ଦିସ୍ ଇଜ କଲ୍ଡ ଦ ପାନ ବ୍ରଜ ଗୋଟେ ଟେଷ୍ଟ କରିବି ଜାଣିଲେ ପାଟି କରିବେନି ପାନ ତଳୁଛି ନାହିଁ ଉପର ପାନ ମାନେ କଷାଳିଆ ନାଗିବ ହେଇନି ରାଗ ଲାଗୁନି ମସ୍ତ ଲାଗୁଛି ପାନ ମସ୍ତ ଲାଗୁଛି ଆ ଭିତରୁ ରାଜା ଚପଲ ପିନ୍ଧିନା କେହି ବି ଚଢି ପାରିବେନି କେହି ବି ଚଢିଲେ କଣଟା ହବ ଚଢନ୍ତିନି ଏଟା ପର୍ଜ ପୂଜା ହଁ ଓ ମାଇ ଗଡ ପ୍ରାଇସ୍ କେତେ କଣ ଅଛି ପାନର ପାନର ପ୍ରାଇସ୍ କେତେ କଣ ଅଛି 100 କୁ 120 ଟଙ୍କା ମାନେ 100 ମାନେ 100 100ଟା ପାନ ମାନେ ଓଜନ ଟାଇପ ର ନା ପତ୍ର ଟାଇପ ର ପତ୍ର ଗଣା 100 ଟାକୁ 120 ଟଙ୍କା ଭଲ ଲାଭ ହଉଛି ଏଥିରେ 10 ଟଙ୍କା ଆଉ ଲାଭ ହଉନି ଲାଭ ହଉନି ତାହେଲେ ଲାଭ ହଉଛି ବୋଲି ସେ ବିଜନେସ ଟା କରୁଛନ୍ତି ନା କରିଛନ୍ତି ସେପଟେ କୁଆଡେ ଜିଏସଡବ୍ଲ୍ୟୁ ଯୋଉଗୁଡା କିଣି ନେଲେ ତାଙ୍କର ସବୁ ମାନେ ବେପାର ମାନ୍ଦା ଲସ୍ ତାକୁ ହେଇଥିପାଇଁ 25 ଲକ୍ଷ ନା ଦେଇଛି ଜଣିକିଆ 25 ଲକ୍ଷ 25 ଲକ୍ଷ 28 ଲକ୍ଷ 30 ଲକ୍ଷ ଆଜ୍ଞା କଣ କରି କଣ ମାଣ୍ଡେ ତ ପଇସା ତା ଜାତକରେ ସେତିକି ପଇସା ଦେଖିନଥିବେ ସେମାନେ ପିନ୍ଧିବାକୁ ପ୍ୟାଣ୍ଟ ପାଉନଥିଲେ ସେମାନେ ଏବେ R15 MT15 ମାନେ ଏଥର 4 wheel ବି ବାହାର କରିଦେଇଥିବେ କେତେ କେତେ ଗାଡି ସବୁ ଚଢୁଛନ୍ତି ସେମାନେ ଚାଲନ୍ତି ଆମ ଆଗରେ ପ୍ୟାଣ୍ଟ ତାଙ୍କ ଚିରି ଯାଇଥିବ ଚାଲିବ ହଉ ଚାଲୁ ସଂସ୍ଥା ଚାଲୁ ଏବେରା ଯୋଉ କାଜୁ ବାଦାମ ଗୋଟା କୋଉଠି ଦେଖି ଜାଣିନା କାଜୁ ଏବେ ନାହିଁ ଆଉ ସିଜିନ ଅଛି କେବେ ସିଜିନ ଭାଣ୍ଡା ମୋର କାଜୁ ବାଦାମ ଦେଖିବାର ଅଛି ତୁ ଦେଖେଇବୁ ନହେଲେ ତାହେଲେ ଏଇଠି ଫକିଂ କରିଦେବି ହେଲା ହେଲା ସେତିକି ହେଲା ଏବେ କୁଆଡେ ହଗି ଯିବୁ ହଗି ଗାଣ୍ଟା କେମିତି ଧୋଇବୁ ପତର ଘଷିଦବୁ ନା ପାଣିରେ ଧୋଇବୁ ସତ ଏଇ ଲୋକେସନ ଟା ମୋ ବୋଉ ରାଣେ ମସ୍ତ ଲାଗୁଛି ନାଇଁ ସରି ମୋ ବୋଉ ରାଣେ ନୁହଁ ମୋ ବିଦ୍ୟା ରାଣେ ମସ୍ତ ଲାଗୁଛି କଣ କରିବି ମଙ୍ଗଳା ହେଇ ନାଚିବି ଲୋକେସନ ଟା ମସ୍ତ ଲାଗୁଛି ବିଦ୍ୟା ରାଣେ ଚାଲୁନୁ ମାଣ୍ଡ ପିଜୁଳି ଏଟା ତ ପିଜୁଳି ହେଇନି ଗଲୁ ଗୋଟେ ପିଜୁଳି ଛିଣ୍ଡା ଛୋଟ ପିଜୁଳି ପାଚିନି ଆରେ ନର୍ମାଲି ଗୋଟେ ରାଜା ଛିଣ୍ଡା ପ୍ଲିଜ ରାଜା ମୋ ବିଦ୍ୟା ରାଜା ଏଇଠି ଗୋଟେ ପାଚି ପାଚିଥିଲେ ମୁଁ ସେଇଟା ଖାଇବି ନା ରାଜା ସେଇଟା ହେଇ ସେଇଟା ସେଟା ପାଚିନି ଭାଇ ପ୍ଲିଜ ଜାଣେ ବାଣ୍ଡ ମୁଁ ଖାଇବି କଞ୍ଚା ଏଟା କି ପାଗଳ ଶୁଣୁ କଞ୍ଚା ଦେଖିଲୁ ଇଏ କଣ ମୋ ସେଇ ଚଳ ମୋବାଇଲରେ DMP ଅଧିକ DMP ଅଧିକ ରିଅଲମି ସବୁ ପୁରା କାଚ ମୋ ମ୍ୟାମ୍ ଟା ବହୁତ ସେକ୍ସି ଲାଗିଲେ ଖୋଲା କଥା ଆଇ ଲଭ୍ ହର ଦେଖିବାକୁ ବାଣ୍ଡ କେମିତି ଦେଖିବାକୁ କେମିତି ବାହା ହେଇସାଇଲାଇଁ ବାଣ୍ଡ ଲାଇନ୍ ମାରୁନୁ What is the name of this place? ଅଗ୍ରି ପଡିଆ ହଗୁରି ପଡିଆ Oh my god ତା ଭିତରେ ନଈ ଫଇ ଗଡିଆ ଏଇଟା ତାହେଲେ ଗଡିଆ ତମର ଏଠି ଗୋଟେ ପ୍ଲସ୍ ପଏଣ୍ଟ ଅଛି ଜାଗାରେ କଣ କହିଲୁ ତମର ଏଇଟା ବାଲିଆ ଇଲାକାଟା ନା ଏଠି ବାଳ କାଦୁଅ ବାହାରିବନି ଓନ୍ଲି ବାଲି ପଙ୍କ ନାହିଁ ନା ନିଛାଟିଆ ଜାଗା ମାନେ ମାରିନେ ଫୋପାଡ଼ି ଦବ କାହାକୁ କେହି ବାଣ୍ଡ ଜାଣିପାରିବେନି ନୁଚକାଲ ତ ଖେଳିବା ଟପ୍ ଜାଗାଟା ପୁରା ଦୁନିଆର ଆଉ କିନ୍ତୁ ଏବେ ବୟସ ଗଲା ବୁଢା ହେଲୁ ଆଉ କଣ ପାଣ୍ଡ ବଳ ଅଛି ମୁଁ ଘୁଅ ବଣକୁ ଯିବିନି କହିଦଉଛି ତୁ ଝାଡା ଯାଉଛି ତ କୋଉଠି ଯୋଉଠି ଜାଗା ପାଇବୁ ହଗିଦବୁ ଏଇଟା ମାନେ ସେଇ କାଜୁ ଆମ୍ବ ଗଛ ନା କି କାଜୁ ଆମ୍ବ ଗଛ ନା ଦେଖିନା ଆତ୍ମଶାନ୍ତି ହେଇଗଲା କାଜୁ ଆମ୍ବ ରହ ବାଣ୍ଡ କ୍ୟାମେରାମ୍ୟାନ ଆସୁନି ତୁ ବାଣ୍ଡକୁ ପଳଉଛୁ ଆଗକୁ ଓକେ ହଗୁଙ୍ଗା
ମାନେ ଘୁଅ ଘୁଅ ଗନ୍ଧଉଛି ବି। ଲୋକ ଆସି ହଗୁଛନ୍ତି ଆମର ସେମି ନାହିଁ ଦେଖିଲ କୋଉଠି ଗୋଟେ ଜାଗାରେ ସମେତ କୋଉଠି କିଏ ହଉଛି ନା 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 କୋଉଠି କୋଉ ଗୋଟେ ଆଡେ କୁଚିତିଆ ଓହୋ ସେପଟେ is planting ओके रिफाइनरी ऑयल रिफाइंड ना यहाँ पे देखिस कैसा लग रहा है बस साउंड पूरा माने पूरा मुंडो बाय साउंड ना केमी देखा जाଉଛି कंपाउंड एक्सट्रीमली इनक्रेडिबल कैमरा टाइम मस्त लाଗୁଛି टाइम परफेक्ट टाइमिंग रे आसु ना यस ए नडिया जो देखा जाଉଛି गोटे गोटिकाटा हां ता भितर का टिके हाँ। हमर सेपटे गोटा बारी अछि तम निजर कोदा कोदा बारी हमर सेठी कोई आंब जो लक्का आंब को ना लक्का आंब गछ पुळे अछि लक्का होई लेंबू गछ अछि सब अछि बर्ज थला हमर होला मामुरा ड्यूटी गले सब पारादीप रे ड्यूटी गले सेते बर्ज भाई गेला एबे बर्ज हो एबे बर्ज होउनी से जागा पड़ी हमर ये हबो सेठी घर हबो फार्म हबो बिली प्लानिंग कुकुड़ा फार्म हां फार्म हबो बिली प्लानिंग चलछि आ बहिरे सियाड रहिबे आ सेठी घर करिना हां सेठी घर हबो इटा बिटा पड़िबो तो मामू कहथला आराम से इटा बिटा पड़िबो फार्म हबो सियाड आ बहिरे रहिबो फार्म गाई फाई रखा हिची जो एठी जो नाही जो गाई फाई से सब साडू पळेबो ट्रांसफर हो बा तू बाण तो कामड़ा सार बड़ा जीवा तापर स्टार्ट कर 5 सेकंड ब्लॉग टा बंद करबी ना तो हगेर वीडियो भी करबी हैं ओके बाळ କହିଲେ नु ଯିବି ना मकल तो साबुन ना साबुन तो आनी हगी दला हातरा केन देबू बाली एटा काई हिची हातरा गंधेबन ना गंधेबन मो जदी कोन न मु ग्यारंटी दे दी ए आमे भाई छोटो बेलू ई वाशिंग वालो माल एला तोड़ा कथा कहबी तू गल ता तोड़ा कोई बाटो आने वाला खाए तो गाड़ी से जागा कोडी हां ए तले कैमरा बंद करबी मैं पांटा पूरा टोटली नीट एंड क्लीन है मिनरल वाटर